केरल वायनाड रे संगठित भूस्खलन जगू बहु जनजीवन प्रभावित होइछि। एहि परिप्रेक्षी रे राज्य सरकार केरल सरकार सहित नियमित जोगाजोग रे अछन्ति। केरल राज्य विपर्य परिचालना कर्तृपक्ष सूत्र मिलिथिबा सूचना अनुजाई उद्धार होइथिबा दुई जन ओडिया चिकित्साधीन अछन्ति एवं दुई जन निखोज अछन्ति। राज्य सरकार निर्देश क्रमे संपृक्त जिला प्रशासन पक्षरु प्रभावित ओडिया व्यक्ति विशेषज्ञ परिवार वर्गंकु साक्षात करी सविशेष स्थिति संपर्क में नियमित अवगत कराइछि। ए संपर्क में अधिक सूचना पाई आम सहित विभूति साहू आम जोनाल हेड जोड़ी होती। विभूति ये भी आवश्यकता थिला जोगाजोग अच्छा राज्य सरकार केरल जो भाव में विपर्यय घटी अंत पक्षे से ही परिवार संपर्क में जो परिवार व्यक्ति विशेष निखोज होती सहित जोगाजोग अधिक आवश्यकता अच्छी कारण से चिंतित तांकर परिवार वर्गों निश्चित रूप प्रवीण आप जानते गत ସେତେବେଳେ ସକାଳୁ ସକାଳୁ ବା ତା ପୂର୍ବଦିନ ରାତିରୁ ମଧ୍ୟରାତିରୁ ଏ ଘଟଣା କେରଳର ୱାଇନାଡ଼ରେ ହେଲା ଏବଂ ସାରା ଦେଶରେ ବିଭିନ୍ନ ଖବର ସଂସ୍ଥା ଏ ଖବରକୁ ପ୍ରସାରଣ କଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 140 ଜଣଙ୍କର ମୃତ୍ୟୁ ହୋଇଥିଲେ। ଶତାଧିକ ଏବେ ବି ଚାପି ହେଇକି ରହିଛନ୍ତି ମାଟି ତଳେ ବା କିଏ ଭାସି ଯାଇଛନ୍ତି। ତେଣୁ ଏ ଘଟଣାରେ ଦୁଇଟି ପରିବାର ଓଡ଼ିଆ ପରିବାର ଯେଉଁମାନେ ବୁଲିବା ପାଇଁ ଯାଇଥିଲେ ୱାଇନାଡ଼ ସେମାନେ ମଧ୍ୟ ତାଙ୍କ ଭିତରୁ ଦୁଇ ଜଣ ନିଖୋଜ ଅଛନ୍ତି ଏବଂ ଯିଏକି ଡାକ୍ତର ବିଷ୍ଣୁ ପ୍ରସାଦ ଦାସିନାରା ତାଙ୍କର ବନ୍ଧୁ ସଦିନ ପଣ୍ଡା ଉଭୟ ନିଖୋଜ ଅଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଉଭୟଙ୍କ ଦୁଇ ପତ୍ନୀ ଡାକ୍ତର ବିଷ୍ଣୁ ପ୍ରସାଦ ଦାସିନାରାଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲ ଏବଂ ସଦିନ ପଣ୍ଡାଙ୍କ ପତ୍ନୀ ସ୍ୱୀକୃତି ମହାପାତ୍ର ସେ ରେସ୍କ୍ୟୁ ହୋଇଛନ୍ତି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଏକ ହସ୍ପିଟାଲରେ ତାଙ୍କୁ ଚିକିତ୍ସାଧୀନ କରାଯାଇଛି ଚିକିତ୍ସାଧୀନ ଅଛନ୍ତି। ଏବଂ ଏ ସମ୍ପର୍କରେ ଗତକାଲି କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ତାଙ୍କ ପରିବାରଙ୍କ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ପରିବାରଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଏବଂ ପରିବାରଙ୍କ ସହିତ ଯୋଗାଯୋଗ କରାଯିବା ସହିତ କେରଳ ସରକାରଙ୍କ ସହିତ ୱାଇନାଡ ଜିଲ୍ଲାର ଜିଲ୍ଲାପାଳ ଏବଂ ଅନ୍ୟ ପଦାଧିକାରୀଙ୍କ ସହିତ ଆଲୋଚନା ଚାଲିଛି କିଭଳି ଭାବରେ ଯୋଉ ଦୁଇ ଜଣ ନିଖୋଜ ଅଛନ୍ତି ବିଷ୍ଣୁ ପ୍ରସାଦ ସିନ୍ହାରେ ଏବଂ ସ୍ୱାଧୀନ ପଣ୍ଡା ତାଙ୍କୁ ଖୋଜି ଅଣାଯାଇପାରିବ। ଭଗବାନ କରନ୍ତୁ ଉଭୟ ସୁସ୍ଥ ଥାଆନ୍ତୁ ଏବଂ ଯୋଉଭଳି ଭାବରେ ସେଠି ଦୁଇ ଜଣ ଓଡ଼ିଆ ନିଖୋଜ ଥିବା ଖବର ମିଳିବା ପରେ ରାଜ୍ୟ ସରକାର ମଧ୍ୟ କେରଳ ସରକାରଙ୍କ ସହିତ ଯୋଗାଯୋଗ କରି ଅଛନ୍ତି। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ବିଭୂତି ସାହୁ ଆମ ଜୋନାଲ ହେଡ଼ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।